ଦେଖନ୍ତୁ, ଫିଲ୍ମ ସବୁବେଳେ ସସପେନ୍ସ ବାଲା ରୁହେ ଆଣ୍ଡ ଥ୍ରୀଲର ବାଲା ରୁହେ, ଆଣ୍ଡ ଇଣ୍ଟରେଷ୍ଟିଂ ଫିଲ୍ମ ଭିତରେ ହିଁ ଥାଏ। ଆମେ ତାକୁ ଦେଖିଲେ ହିଁ ଜାଣିବା ଆଣ୍ଡ ତାକୁ ଆମେ କେମିତି ଶୋ କରୁଛେ। ଆଜି ତ ସେୟା ଆମର ଯେଉଁ ମ୍ୟୁଜିକ୍ ରିଲିଜ୍ ଅଛି, ଆଣ୍ଡ ଆମେ ତାକୁ ଦେଖିବା, ଏନ୍ଜୟ କରିବା। ଆଣ୍ଡ ଫିଲ୍ମ ବିଷୟରେ କିଛି ଫିଲ୍ମ ବିଷୟରେ ସେଇଦିନ ହିଁ ଜାଣିବା ଯେଉଁଦିନ ଆମେ ହଲ୍ରେ ଦେଖିବା ସମସ୍ତେ। ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ରିଲିଜ୍ ହେଇ ଚାଲିଛି, ଫିଲ୍ମରେ ଏମିତି କିଛି ଅଲଗା କ'ଣ ଅଛି ଯେଉଁଟାକି ସ୍ପେଶାଲ ମେସେଜ ରହିବ ମାର୍କେଟକୁ ଆଉ ଲୋକ ଦେଖିବା ପାଇଁ? ସେଇଟା ଆମର ଡେ ଟୁ ଡେ ଲାଇଫରେ ଯାହା ଚାଲିଛି, ରିଆଲିଟି ଯାହା, ଯେଉଁଟା ରିଆଲିଟି ଆଜିକାଲିକାର ଯାହା ଅସୁବିଧା ହେଉଛି ଲାଇଫରେ, ପ୍ରୋବ୍ଲେମ୍ ଯାହା ହେଉଛି, ତାରି ଉପରେ ଫିଲ୍ମ ଆଧାରିତ। ମାନେ ତାରି ଉପରେ ନିର୍ଣ୍ଣୟ ଆମେ କ'ଣ ଆମେ ଡିସାଇଡ଼ ନେଉଛୁ, ଫିଲ୍ମର ପୁରା ଦେଖେଇ ଯାଇଛି ନିର୍ଣ୍ଣୟ, ନାଁଟା ହିଁ ସେ ଦିଆହେଇଯାଇଛି, ତ ତାରି ଉପରେ ଲାଇଫ। ସେଇଟା ଆମର ସ୍ୱାସ୍ତିକ ସାର୍ ହିଁ କହିବେ କାହିଁକି ଏମିତି ନାଁଟା ଦେଲେ, ଆଉ ଲାଗୁଛି ଭଲ ନା। ସେ ଆଉ ସେ ଲଭ୍ ଷ୍ଟୋରୀ ବାଲା ନାଁ ନାହିଁ, ଆଉ ଏବେ ଯାହା ବ୍ୟାକ୍ ଟୁ ବ୍ୟାକ୍ ଯାହା ଫିଲ୍ମ ଆସୁଛି, କିଛି ସୋସିଆଲ ମେସେଜ୍ ବି ଦେଉଛି, ଲୋକ ବହୁତ ପ୍ରେରିତ ହେଉଛନ୍ତି ମୁଭିରୁ, କ'ଣ ଲାଇଫରେ କରିବା ଆମେ, କେମିତି କ'ଣ କରିବୁ। ସେଇଟା ଆମର ଡିରେକ୍ଟରଙ୍କୁ ହିଁ ଧନ୍ୟବାଦ ଆଣ୍ଡ ସାଲ୍ୟୁଟ୍। ପୂର୍ବରୁ ଯେଉଁ ଫିଲ୍ମ ଆସୁଥିଲା ତାର ଟିକେଟ୍ ମୂଲ୍ୟ 100 ଟଙ୍କା ଭିତରେ ରହୁଥିଲା, ବର୍ତ୍ତମାନ ଯାହା ଆସୁଛି ତ 250-300-500 ଏମିତି ଟିକେଟ୍ ରହୁଛି, ତ ବର୍ତ୍ତମାନ ସେତିକି ଏଫର୍ଟ କରିକି ଜଣେ ଆସିବ, ତ ସେ ଅନୁସାରେ ତାକୁ ସେତିକି ଇଏ ମିଳିପାରିବ? ଦେଖନ୍ତୁ ଆଜ୍ଞା, ପୂର୍ବରୁ ତ ବହୁତ ଦିନରୁ, ଏବେ ତ ସବୁ ରେଟ୍ ବି ସବୁ ଜିନିଷ ବଢ଼ୁଛି, ସେଦିନ ଆଉ ନାହିଁ ନା, ଆମର ବହୁତ ବ୍ୟବଧାନ ହୋଇଗଲାଣି ବି, 100 ଆଉ 200 ଭିତରେ କେତେ ଫରକ, ବେଶୀ ଫରକ ବି ନାହିଁ, କିନ୍ତୁ ସେ 100 ବହୁତ ପୂର୍ବରୁ ଥିଲା, ଏବେ ବହୁତ ହେବା କଥା ବି, ବହୁତ ବି କିଛି ଅଧିକ ହୋଇନି, ଗୋଟେ ଥାଏ, ଗୋଟେ ମୂଲ୍ୟ ବି ଥାଏ, ବିନା ମୂଲ୍ୟରେ କିଛି ହୁଏନି ନା। ଗୋଟେ ହିନ୍ଦୀ ଫିଲ୍ମ ଆଉ ଓଡ଼ିଆ ଫିଲ୍ମ, ଲୋକ ଗୋଟେ ହିନ୍ଦୀ ଫିଲ୍ମ ଗୋଟେ ବଜେଟ୍ ଦେଇକି ଯିବ, ଗୋଟେ ଓଡ଼ିଆ ଫିଲ୍ମ ଯିବ, ତ ଓଡ଼ିଆ ଫିଲ୍ମକୁ ଲୋକ ମୁହଁ କାହିଁ ଫେରେଇ ନେଉଛନ୍ତି? ସାର୍ ମୁହଁ ଫେରାଉନାହାନ୍ତି, ଆମର ଗୋଟିଏ ପ୍ରୋବ୍ଲେମ୍ ହୋଇଯାଉଛି, ଆମର ମାର୍କେଟିଂଟା ଟିକେ ଇସ୍ୟୁ ହୋଇଯାଉଛି। ଯଦି ମାର୍କେଟିଂ ହୁଅନ୍ତା ଆଣ୍ଡ ହଲ୍ର ସେତିକି ରୁହନ୍ତା, ମାନେ ଯେତିକି ଜାଗାରେ ହଲ୍ ନାହିଁ, ସେଇଟା ହେଇଗଲେ ମେ ବି ଲୋକ ଯାଆନ୍ତେ। ଗାଁ ଗହଳି ପାଖରେ କିଛି ବ୍ଲକ୍ ଏରିଆରେ ହଲ୍ ନାହିଁ, ତାଙ୍କୁ କଣ୍ଟେଣ୍ଟ ସେତିକି ଷ୍ଟ୍ରଙ୍ଗ ହୋଇପାରୁନି। କଣ୍ଟେଣ୍ଟ ଷ୍ଟ୍ରଙ୍ଗ ହେଉଛି ଆଜ୍ଞା, କେତେ ଆମେ ବହୁତ ଦୌଡ଼ୁଛୁ, ଓଡ଼ିଆ ଅଭିନେତା ହୁଅନ୍ତୁ, ଡିରେକ୍ଟର ପ୍ରଡ୍ୟୁସର ବହୁତ ଦୌଡ଼ୁଛନ୍ତି, ବହୁତ ପରିଶ୍ରମ କରୁଛନ୍ତି, କିନ୍ତୁ ତାଙ୍କ ପାଇଁ ସେତିକି ମାର୍କେଟ୍ ନାହିଁ, ଆମ ପାଖରେ ମାର୍କେଟ୍ କମିଯାଇଛି। ଏବେ ଯଦି ମାର୍କେଟ୍ ବି ହୁଅନ୍ତା ସେତିକି ଆମର, ସେତିକି ଯେତିକି ଯେତିକି ଦରକାର, ମେ ବି ବୋଧେ ଆମର ସେତିକି କ୍ରେଜ୍ ବଢ଼ନ୍ତା, ଯେଉଁଠି ଆମେ ଯେମିତିକା କି ଆମ ସାଙ୍ଗେ ସାଙ୍ଗେ କହିଦେଉ ସାଉଥରେ ଭଲ, ସାଉଥରେ ବହୁତ ହଲ୍ ଅଛି, ସେ ଯାହା ବି ଦେଖାଉଛନ୍ତି, ଯାହା ବି ଶୋ କରୁଛନ୍ତି, ଲୋକମାନେ ଆକ୍ସେପ୍ଟ କରୁଛନ୍ତି ତାକୁ, ମାନେ ଆମକୁ ବି ସେୟା କରିବାର ଅଛି, ଆମ ପାଖରେ ସେତିକି ସୁବିଧା ହିଁ ନାହିଁ, କେଉଁଠି ମାର୍କେଟ୍ କରିବୁ? ଆମ ଓଡ଼ିଶା ବି ଓନ୍ କଣ୍ଟେଣ୍ଟ ନୋ ନୋ, ଆଉ ସେ ଦୁନିଆ ହିଁ ନାହିଁ, ଆମ ଭାଷା ସେତେ ପୁରୁଣା, ବହୁତ ପୁରୁଣା, ଆମର ନିଜର ପରିଚୟ ଅଛି, ଆଉ ସେଇ ଏଇ ନିର୍ଣ୍ଣୟ ମୁଁ ବି ସେମିତି କିଛି ଜିନିଷକୁ ନେଇକି ଆଣୁଛି, ଓଡ଼ିଆ କଣ୍ଟେଣ୍ଟ, ଓଡ଼ିଆ ଷ୍ଟୋରି ସବୁ ଓଡ଼ିଆ ଉପରେ ଆପଣ ଦେଖିବେ, ଆପଣ ନାଁରୁ ଦେଖୁଥିବେ ନିର୍ଣ୍ଣୟ, ମାନେ ଆମର ପୁରା ପୁରା ଓଡ଼ିଆ ଓଡ଼ିଆ ବାସ୍ନା ହେଉଛି, ଆଣ୍ଡ ସବୁ ଭଲ ହେବ, ଆଣ୍ଡ ବହୁତ ଭଲ ଷ୍ଟୋରି, ବହୁତ ଭଲ କନସେପ୍ଟ, ଆପଣମାନେ ବହୁତ ଭଲସେ ଏନ୍ଜୟ କରିବେ। ଦର୍ଶକମାନଙ୍କୁ ତ ଅନୁରୋଧ, ଆପଣମାନେ ଆସନ୍ତୁ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟକୁ, ଏବଂ ମୁଭିକୁ ବହୁତ ଭଲସେ ଏନ୍ଜୟ କରନ୍ତୁ, ଆପଣ ନିଶ୍ଚୟ ବହୁତ ଭଲସେ ଏନ୍ଜୟ କରିବେ। ଏଥିରେ ମୁଁ ଗୋଟେ ଷ୍ଟୋରିରେ ଟିଲୁ ଦାଦାଙ୍କ ଷ୍ଟୋରିରେ ମୁଁ କରୁଛି ତାଙ୍କ ବହୁ ଚରିତ୍ର, ବହୁ ଡିଫରେଣ୍ଟ ଚରିତ୍ରଟି, ଆଉ ଯେମିତିକି ଆଜି ଏହାର ମ୍ୟୁଜିକ୍ ରିଲିଜ୍ ହେଉଛି, ସମସ୍ତେ ବହୁତ ଖୁସି ଅଛନ୍ତି, ବହୁତ ଏକ୍ସପେକ୍ଟେସନ୍ ଅଛି ସମସ୍ତଙ୍କୁ, ଯେତେଟା ବି 4ଟା ଯାକ ଷ୍ଟୋରିକୁ ନେଇକି। ରାଜେନ୍ଦ୍ର ମହନ୍ତ ଅଛନ୍ତି ଏହାର ଡିରେକ୍ଟର, ତାଙ୍କ ସହିତ ମୋର ବହୁତ ଗୁଡ଼ାଏ କାମ ମୁଁ କରିଛି, କିନ୍ତୁ ଫାର୍ଷ୍ଟ ଗୋଟେ ଏମିତି ଷ୍ଟୋରିରେ ସେ ମୋତେ କାଷ୍ଟିଂ କରିଛନ୍ତି, ସେଥିପାଇଁ ଥ୍ୟାଙ୍କ ୟୁ କହିବି ଆମ ଡିରେକ୍ଟରଙ୍କୁ, ରାଜେନ୍ଦ୍ର ମହନ୍ତଙ୍କୁ, ତା ସହିତ ଆମର ପ୍ରଡ୍ୟୁସର୍ ସାର୍ଙ୍କୁ ଟିକେ ପଟ୍ଟନାୟକ ସାର୍ଙ୍କୁ, ସେ ମୋତେ ଏଇ ଅପରଚୁନିଟି ଦେଇଛନ୍ତି। ବହୁତ ଭଲ ଲାଗିଲା, କାରଣ ଫାର୍ଷ୍ଟ ଟାଇମ୍ ମୁଁ ଟିଲୁ ଦାଦାଙ୍କ ସହିତ କାମ କଲି, ତାଙ୍କର ଯିଏ ୱାଇଫ୍ ଚରିତ୍ର, ବହୁତ ସିନିୟର ଆର୍ଟିଷ୍ଟ ମାନେ ଅଛନ୍ତି ଏଇ ଷ୍ଟୋରିରେ, ବହୁତ କମ୍ଫର୍ଟେବଲି କାମ କରିଛି, ଯେମିତିକି ଫିଲ୍ମରେ ବହୁତ ଟାଇପ୍ର ଚରିତ୍ର କରିବାକୁ ପଡ଼େ, ବଟ୍ ଏଇଟା ଗୋଟେ ଡିଫରେଣ୍ଟ ଚରିତ୍ର ମୁଁ କରିଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ଏଇଟା ବି ମାନେ କହିବି ଦର୍ଶକମାନଙ୍କୁ, ରିକ୍ୱେଷ୍ଟ କରିବି ସମସ୍ତେ ଯାଇକି ମୁଭିଟି ଦେଖନ୍ତୁ। ଏଇ ନିର୍ଣ୍ଣୟକୁ ନିର୍ଣ୍ଣୟ କରିବା ପାଇଁ ମୁଁ 2 ବର୍ଷ ତଳେ ନିର୍ଣ୍ଣୟ ନେଇଥିଲି, ଆଜି ତା'ର ରେଜଲ୍ଟ ଆମେ ପାଉଛେ। ଶ୍ରଦ୍ଧା ସରି ପ୍ରଡ଼କ୍ସନ୍ର ଏଇଟା ପ୍ରଥମ ଅବଦାନ ଅଫିସିଆଲି, ଦେନ୍ ମହିଳାମାନଙ୍କୁ ପ୍ରାଧାନ୍ୟକରଣ ଦିଆହେଇଛି, ଆଉ ସିନିୟର ସିଟିଜେନ୍ ଅଛନ୍ତି ସେମାନଙ୍କୁ ନେଇକି କାହାନ୍ତି। ମୋର ପୂର୍ଣ୍ଣ ବିଶ୍ୱାସ, ପ୍ରତ୍ୟେକ ମହିଳା
ଯେଉଁମାନେ ଥିଏଟର ଯାଇକି ମୁଭିଟି ଦେଖିବେ ସେମାନେ ଏଇଟା ବିଶ୍ୱାସ କରିବେ ଯେ ଏ କାହାଣୀଟି ମୋ ଲାଇଫ୍ରେ ଘଟିଯାଇଛି ନହେଲେ ଆଗକୁ ଘଟିବାକୁ ଯାଉଛି। ଦେଖନ୍ତୁ ଆମର ଚାରୋଟି କାହାଣୀକୁ ନେଇକି ଏଇଟା ଗୋଟେ ଫିଲ୍ମ ହେଇଛି, ତ ଯେଉଁ ଚରିତ୍ର ଯେଉଁ କଣ୍ଟେଣ୍ଟ ଅଛି ସେ କଣ୍ଟେଣ୍ଟକୁ ଆମ ଇଣ୍ଡଷ୍ଟ୍ରିର କେଉଁ ଆର୍ଟିଷ୍ଟ ଜଷ୍ଟିଫାଇ କରିପାରିବ ସେ ଉପରେ ରିସର୍ଚ୍ଚ କରିବା ପାଇଁ ଆମକୁ 3 ମାସ ଲାଗିଗଲା। ତ ଏବେ ସୂର୍ଯ୍ୟମୟ କରିଛନ୍ତି, ଦେନ୍ ନୈନା ଦାସ କରିଛନ୍ତି, ଦେନ୍ ଶ୍ରଦ୍ଧା ପାଣିଗ୍ରାହୀ କରିଛନ୍ତି, ତ କଣ୍ଟେଣ୍ଟ ୱାଇଜ୍ ତାଙ୍କର ଏଜ୍କୁ ମିକ୍ସ ହେଲା ପରେ ତାଙ୍କ କ୍ୟାରେକ୍ଟରକୁ ଜଜ୍ମେଣ୍ଟ ସେମାନେ ଯେମିତି ଦେଇପାରିବେ ଠିକ୍ସେ ସେଇ ଅନୁସାରେ ଆମେ ପ୍ରତ୍ୟେକ ଚରିତ୍ର ଚିନ୍ତା କରି ନେଇଛୁ। ଆଉ ଗୋଟେ ସିନିୟର ସିଟିଜେନ୍ କ୍ୟାରେକ୍ଟରଟା ଟିଲୁ ଭାଇ କରିଛନ୍ତି, ଚୌଧୁରୀ ଜୟପ୍ରକାଶ ଦାସ, ବହୁତ ସୁନ୍ଦର ଆକ୍ଟର ଆପଣମାନେ ଜାଣିଛନ୍ତି, ତ ବହୁତ ସୁନ୍ଦର କାହାଣୀ ହେଇଛି। ବେଶୀ କିଛି ରିଭିଲ୍ କରିବା ଠିକ୍ ନୁହଁ, ଏଇ ମାସ 26 ତାରିଖରେ ଆମେ ତା'ର ରିଲିଜ୍ କରୁଛୁ, ଆଉ 19 ତାରିଖରେ ତା'ର ଟ୍ରେଲର ବି ରିଲିଜ୍ ହେଉଛି, ଆଉ ଗତକାଲି ତା'ର ଟିଜର ରିଲିଜ୍ ହେଇସାରିଛି। ଏଇନା ଆମେ ଦେଖେଇବୁ, ଆପଣମାନେ ଟିଜରଟା ଦେଖିବେ, ବହୁତ ବଢ଼ିଆ ହେଇଛି, ଆପଣମାନଙ୍କ ସହଯୋଗ ଆବଶ୍ୟକ।